ଗରମା ଗରମ ମସଲା ଚାଇକୁ ଗରମା ଗରମ ମ୍ୟାଗି ନୁଡଲ। ହଠାତ୍ ଆଜି ଆମ ବାଳୁଙ୍ଗା ଗୋଷ୍ଠୀର କଲ୍ ଆସିଥିଲା। ଆଜି କଣ ଗୋଟେ ଗେଟ୍ ଟୁଗେଦର ହଉ। ଆରେ ଆରେ, ବାଳୁଙ୍ଗା ଗୋଷ୍ଠୀର କଲ୍ ଆସିଛି ଆଉ ଗେଟ୍ ଟୁଗେଦର ହେବନି, ଏଇଟା ତ କେବେ ବି ଅସମ୍ଭବ ନୁହେଁ। ମୁଁ ବି ଚାବି ଧରି ଚାଲିଗଲି ମୋ ସ୍କୁଟିକୁ କାଢିବା ପାଇଁ। ଯେତେ ହେଲେ ବି ବାଳୁଙ୍ଗା ଗୋଷ୍ଠୀର କଲ୍ ଆସିଛି, ଯିବା ପାଇଁ ତ ପଡିବ। ଏଇ ଦି ଜଣ ହଉଛନ୍ତି ଆମର ବାଳୁଙ୍ଗା ଗୋଷ୍ଠୀର ଦିଟା ମେମ୍ବର। ଏଠି ଆମର ମସଲା ଚାଇର ପ୍ରିପାରେସନ ଚାଲିଛି। କପ ରେ ପଡୁଛି ଗୋଲମରିଚ ଗୁଣ୍ଡ, ତାପରେ ଟିକେ ଜଲଜିରା ପାଉଡର, ସ୍ୱାଦ ବଢେଇବା ପାଇଁ ଟିକେ ଲେମ୍ବୁ ରସ। ବାସ୍, ମସଲା ଚାଇ ରେଡି। ଆଉ ହଁ, କଞ୍ଚା ଲଙ୍କା ଅପସନାଲ ଅଛି, ଚାହିଁଲେ ଆପଣ ପକେଇ ପାରିବେ। ଆଉ ଏଠି ମୁଁ ଟେଷ୍ଟ କରୁଛି ମୋର ଗରମା ଗରମ ମସଲା ଚାଇ। ଆଉ ଇଏ ହଉଛନ୍ତି ଆମ ବାଳୁଙ୍ଗା ଗୋଷ୍ଠୀର ଥାର୍ଡ ମେମ୍ବର। ବୋଧେ ମସଲା ଚାଟାକୁ ଭଲ ଲାଗିଲାନି ନା କଣ। ଚା ପିଆ ସରିଛି କି ନାହିଁ, ଆମର ମ୍ୟାଗି ନୁଡଲ୍ସ ରେଡି ହେଇଗଲା, ଯିଏକି ଆମର ଏ ମ୍ୟାଡମ ଜଣକ ବନେଇଥିଲେ। ଆଚ୍ଛା, କାହାକୁ କାହାକୁ ମ୍ୟାଗି ନୁଡଲ୍ସ ପସନ୍ଦ, ମତେ କମେଣ୍ଟ କରି ନିହାତି ଜଣେଇବେ। ତାପରେ ଯିଏ ଯେମିତି ଚାହିଁଲେ ସେମିତି ପୁରା ଖାଇ ଚାଲିଲେ। ଆଉ କାହା ଭାଗ୍ୟକୁ ମ୍ୟାଗି ଜୁଟୁଛି କି ନାହିଁ, ସେଇଟା ଦେଖିବାର ନାହିଁ। ମତେ ତ ମ୍ୟାଗିଟା ଠିକ ଠାକ ଲାଗିଲା, କିନ୍ତୁ ୟାକୁ କଣ ହେଇଯାଇଥିଲା କେଜାଣି, ମ୍ୟାଗି ଖାଇଲା ଟାଇମରେ ତାର ଝାଳ ବାହାରି ପଡିଲାଣି। ଓ ଏଇଟା ଥିଲା ଆମ ବାଳୁଙ୍ଗା ଗୋଷ୍ଠୀର ଗେଟ୍ ଟୁଗେଦର। ପୁଣି ଥରେ ଦେଖା ହବ ଆମର ନ୍ୟୁ ମିନି ବ୍ଲଗ ରେ। ସେତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।